ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି 18 ଜୁଲାଇ ଶନିବାର। ଚାଲନ୍ତୁ, ଆଜିର ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଏହି ଭିଡ଼ିଓରେ ଦର୍ଶକ ବନ୍ଧୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଗୋଟିଏ ଭିଡ଼ିଓରେ ପାଉଛନ୍ତି। ଶେଷରେ ଥିବା ବଡ଼ ଖବର ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟଜନକ କରିବ। ତ ଚାଲନ୍ତୁ, ସର୍ବପ୍ରଥମେ ନଜର ପକାଇବା ଖବର ନମ୍ବର 1। ଓଡ଼ିଶାର ସାତଟି ଆଧୁନିକ ରେଳ ଷ୍ଟେସନର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟରେ ସାତଟି ପୁନଃବିକଶିତ ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଯାତ୍ରୀ ସୁବିଧାରେ ବଡ଼ ପରିବର୍ତ୍ତନ ଆସିବ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 2। ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଇଏମଡି ପକ୍ଷରୁ ଅନେକ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ସତର୍କତା ଜାରି କରାଯାଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ସତର୍କତା ରହିବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 3। ପୁରୀ ରଥଯାତ୍ରାରେ ଭିଡ଼ ଯୋଗୁଁ ଦୁର୍ଘଟଣା। ରଥଯାତ୍ରା ସମୟରେ ଭିଡ଼ ବଢ଼ିବାରୁ ଜଣେ ଭକ୍ତଙ୍କ ମୃତ୍ୟୁ ଓ ଅନେକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4। ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା କଡ଼ା। ପୁରୀରେ ପୋଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଜରୁରୀ ସେବା ବ୍ୟବସ୍ଥା କରାଯାଇଥିଲା। ମଧ୍ୟରେ ବି ଲୋକମାନେ ହାଉତାଶ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5। ଓଡ଼ିଶାରେ 17% ଅଧିକ ବର୍ଷା ରେକର୍ଡ। ଜୁଲାଇ ମାସରେ ସାଧାରଣଠାରୁ ଅଧିକ ବର୍ଷା ହୋଇଥିବାରୁ କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6। ଗ୍ରାମୀଣ ରୋଜଗାର ଯୋଜନା ନୂଆ ପଦକ୍ଷେପ। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଅନ୍ତରୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7। ଭୁବନେଶ୍ୱରରେ ସାଂସ୍କୃତିକ ଆଲୋଚନା। ଓଡ଼ିଶାରେ କଳା ଓ ସାଂସ୍କୃତିକ ନୂଆ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାକୁ ବିଶେଷ ଆଲୋଚନା ସଭା ଆୟୋଜିତ ହୋଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8। ପୁରୀରେ ଜଳ ଜମା ସମସ୍ୟା ମୁକାବିଲା କରି ହେଉନି। ଲଗାତାର ବର୍ଷା ପରେ ଜଳ ନିଷ୍କାସନ ପାଇଁ ଫାୟାର ସର୍ଭିସ ବିଭାଗ ବିଶେଷ ପମ୍ପ ମୁତୟନ କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 9। କୋରାପୁଟରେ ଦୁଃଖଦ ଘଟଣା। ସେପ୍ଟିକ ଟ୍ୟାଙ୍କ ଭିତରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 10 ଏବଂ ଶେଷ ବଡ଼ ଖବର। ଆଗାମୀ 48 ଘଣ୍ଟା ବର୍ଷା ଜାରି ରହିବ। ପାଣିପାଗ ବିଭାଗ କହିଛି ଯେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ଥିଲା ଏହା ବଡ଼ ଖବର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଡେଲି ଏଇଭଳି ଅପଡେଟ୍ ଆପଣ ପାଇପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।